ଓ ସାରେ ସେଠି କ'ଣ ଠିଆ ହେଲା ବା ଆସ ଟିକେ ଆସ ନା ଟିକେ ଅଣ୍ଟାଟା ଟିକେ ଧରିଦିଅ ପାଇବ ମ ଧର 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 ପାଇବ ପାଇବ ଟିକେ ଭଲସେ ଧର ପାଇବ ଏ ସାର୍ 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 ଉଠନ୍ତୁ ଉଠନ୍ତୁ ହେ ପଡ଼ିଗଲେ ଉଠନ୍ତୁ ଉଠନ୍ତୁ ବାବୁଲା ମଠା ସାରେ ଆଜ୍ଞା ଏମିତି ଅପପୃଷ୍ଟି ରୋଗୀଙ୍କ ଭଳିଆ ହଉଛ କ'ଣ କିଅ ହଁ ନଗଡ଼ାରୁ ଆଇଲା ଭଳିଆ ହଉଛ ଆପଣ ତ ଏଇ କଥା କହିବେ ଆଉ ଆପଣ ଜାଣିନାହାନ୍ତି କ'ଣ ଏ କେନ୍ଦ୍ରୀୟ ରିପୋର୍ଟରୁ କ'ଣ ଆସିଛି ଆପଣ ଜାଣିନାହାନ୍ତି ବା ଏ କେନ୍ଦ୍ରୀୟ ରିପୋର୍ଟ ଆମର କ'ଣ ହବ ତମେ ବୁଝ କି ନ ବୁଝ ମୁଁ ତ ଜାଣିନି ତମେ କିନ୍ତୁ ବୁଝିବାକୁ ଚେଷ୍ଟା କର ମୁଁ କହୁଛି ଶୁଣ କୁହ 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 ସାରେ କୁହ କ'ଣ କହିବ କୁହ ପ୍ରତି ପାଞ୍ଚ ବର୍ଷରେ ଥରେ ରିପୋର୍ଟ ଗୋଟେ ବାହାରେ ଖାସ୍ ଶିଶୁମାନଙ୍କୁ ନେଇକି ବାହାରେ ତ ବାହାରେ ସେଥିରେ ହେଲା କ'ଣ କହୁନାହାନ୍ତି ଆପଣ ହେବେନି ଆପଣ ହେବେ ମୁଁ ଏଇଟା କଥା କହୁଛି ମୋ କଥାରେ କିଛି ମୂଲ୍ୟ ନାହିଁ ହଁ ଏଇଟା ବହୁତ ମାନେ ଦୃଢ଼ ତତ୍ତ୍ୱ ଆଜ୍ଞା ବାବୁଲା ବାବୁ ଧ୍ୟାନରେ ଟିକେ ଶୁଣନ୍ତୁ ଷ୍ଟେଟ୍ ଅଫ୍ ଇନ୍କ୍ୱାଲିଟି ଇନ୍ ଇଣ୍ଡିଆ ରିପୋର୍ଟ ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ ମୋ ମୁଣ୍ଡରେ ହାତ ଦିଏ କି ନ ଦିଏ ତମର ସେଥିରେ ଯାଇ ଆସେ କ'ଣ ତମର କ'ଣ କହିବା ଆସି କହୁନ ଷ୍ଟେଟ୍ ଅଫ୍ ଇନ୍କ୍ୱାଲିଟି ଇଣ୍ଡିଆ ତା ରିପୋର୍ଟ କହୁଛି ଆଜ୍ଞା ଗତ ପାଞ୍ଚ ବର୍ଷରେ ଅପପୃଷ୍ଟି ରୋଗୀ 30% ସତରେ ନା ମ୍ୟାଡ଼ାମ ମିଛ ହଁ ମିଛ ନୁହଁ ଆଉ କ'ଣ ଯୋଉଗୁଡ଼ାକ ସରକାରୀ ବିରୋଧୀୟ କଥା ଗୁଡ଼ା କହିଲେ ସେ ତ ଆପଣଙ୍କ ଧିଅରେ ଯିବନି ସେ କଥା ବି ଆପଣ ସେଟା ଗ୍ରହଣ କରିବେନି ଆଉ ସେଟା ମିଛ ନୁହଁ ଆଉ କ'ଣ ଲେଖ ମାଷ୍ଟ୍ରେ ଆଜ୍ଞା କୁହନ୍ତୁ ମୁଁ ତାର କଥା କହିବ ଆଜ୍ଞା ଆମେ 2 ଟଙ୍କିଆ ଚାଉଳ ବି କଲୁ ଟଙ୍କିକିଆ ଚାଉଳ ବି କଲୁ ଏ ମହାମାରୀ କୋରୋନାରେ ବି ମାଗଣା ଖାଇବା ବଣ୍ଟନ ବି କଲୁ ମୁଁ ସେଟା ସ୍ୱୀକାର କରୁଛି ଚାଉଳ ବି ବାଣ୍ଟିଛୁ ଆଜ୍ଞା ଟଙ୍କିକିଆ ଚାଉଳ ସିନା ଦେଲେ ସେ ଟଙ୍କିକିଆ ଚାଉଳରେ କ'ଣ ବଳ ଅଛି ନା ଶକ୍ତି ଅଛି ନା ପାୱାର ଅଛି ଚାଳ ଅଲେଖ ବାଷ୍ଟ୍ରେ କାହିଁ ସେ ମିଛ କଥା ଗୁଡ଼ା କହୁଛ କହିଲ ଦେଖ ଟଙ୍କିଆ ଚାଉଳରେ ତମର ପେଟ ବୁଲୁଛନ୍ତି ମାଷ୍ଟ୍ରିଆ ବୁଦ୍ଧି ଗୁଡ଼ାକୁ ଦେଖାଉ ନାହିଁ ବୁଝିପାରିଲନି ଧଳା ସାର୍ଟ ଗୋଟେ ପିନ୍ଧି ଚକଚକିଆ ପ୍ୟାଣ୍ଟ ପିନ୍ଧି ଜୋତା ପିନ୍ଧି ଚାଲ ଆଉ ବାଦାମ ବାଡ଼ି ଆଉ ଚାଲ ଆମ ସହରକୁ ଯିବ ଦେଖିବ ଚାଲ ସେଠି ଦେଖିବ କେଉଁଠି ଅପପୃଷ୍ଟି ମୂର୍ତ୍ତି ହେଉଛି କି କ'ଣ ହଁ ଆପଣ ସହରକୁ ଦେଖିକିରି ଗୋଟେ ହିସାବ କରି କହିଦେଲେ ଆପଣ କ'ଣ ଗାଁ ଭିତରକୁ ପଶିଲେ ନା ଗାଁର ନୀତିନୀତି ସବୁ ଜାଣିଲେଣି ଆପଣ ନା ଦେଖିଲେ ବୁଝିଲେ ବାବୁଲା ବାବୁ ଓଡ଼ିଶା ରାଜଧାନୀକି ବୁଝାଇ ନାହିଁ ମୋ ଖାଲି ତ ହାଇ ମାରିବେ ମୁଁ ଗୋଟେ କଥାଟା ଏମିତିଆ କଥା କହିବି ଠିକ ଆପଣ ସେଇ ସମୟରେ ହାଇଟା ମାରିବେ ଆପଣ ମୋ କଥାଟାକୁ କ'ଣ ଗ୍ରହଣ କରୁଛନ୍ତି ନା ସେଇଟାକୁ ନେଉଛନ୍ତି ହଁ ମାନୁଛି ସେ କଂଗ୍ରେସଙ୍କ ଅମଳରେ ସେ ଅପପୃଷ୍ଟି ହଉଥିଲା ଆଉ ଏବେ ସବୁ କ'ଣ ହଉଛି ନା କ'ଣ ଆଜ୍ଞା ସେ ଯୋଉ ନଗଡ଼ା କେସ୍ଟା ନାଇଁ ନାଇଁ କୋଉ ସରକାର ସମୟରେ ସେଇଟା ହେଇଥିଲା ମୋତେ ଟିକେ ବୁଝେଇକିରି କହିଲା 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 ନଗଡ଼ା କେସ୍ ମୋ ଅନେଇଛନ୍ତି କ'ଣ ଅସରପ ଗୋଟେ ଚଢ଼େଇ ନଗର ଗୋଟେ ଏରିଆ ନଗଡ଼ା ଗୋଟେ ଏରିଆ ନୁହଁ କଳାହାଣ୍ଡି ତ ଗୋଟେ ଏରିଆ ନା ଦୁଇ ଚାରି ମାନେ ଏରିଆର ଧାନ ଫସଲ ଦେଖେଇ ଦେଇକିରି କହୁଛ ଏଇଟା 30-40 ବର୍ଷର ଚିତ୍ରକୁ ଦେଖେଇ ଦଉଛ ତମେ ହଁ କହୁଛ କ'ଣ ନା ଇଏ ଭୋକର ଭୂଗୋଳ ନୁହଁ ଇଏ ହଉଛି ଖାଦ୍ୟର ମାନେ ଭାତ ହାଣ୍ଡିର ଇଏ ଭୂଗୋଳ ହଁ ଏଠି କୁଆଡ଼େ ସୁନାର ଫସଲ କୁଆଡ଼େ ଫଳୁଛି ସୁନାର ଫସଲ ଫଳୁନି ଆମେ କ'ଣ ମିଛଟାରେ କହୁଛୁ ବାବୁଲା ତମ ସରକାର ଏଇ ଯୋଉ ଚିତ୍ର ଦେଖୁନାହାନ୍ତି ଏଇ ଚିତ୍ର ପଛରେ ଅନେକ ମିଛ କାହାଣୀ ସବୁ ଲୁଚି ରହିଛି ସବୁଯାକ ମିଛ ବୁଝିଲ ଅଲେଖ ମାଷ୍ଟ୍ରେ ସେ ମାଷ୍ଟ୍ରିଆ କଥାରେ ତମ ଆଗରେ କରିବନି ବୁଝିପାରିଲୁନି ତମେ ଭୁବନେଶ୍ୱରରେ ବସିକିରି ସବୁ ଦେଖିପାରୁଛ
ଆମେ ଅଞ୍ଚଳରେ ରହିକିରି ଆମେ କିଛି ଦେଖିପାରୁନୁ। ଦେଖ ଯା ଭଣ୍ଡେ ଆସୁଥିଲା ଆସୁଥିଲା, ଏବେ ଯେଉଁ ରିପୋର୍ଟ ଆସିଛି ଇଏ ଷ୍ଟେଟ୍ ଅଫ୍ ଇନ୍କ୍ୱାଲିଟି ଇନ୍ ଇଣ୍ଡିଆ, ଏ ରିପୋର୍ଟରୁ ତମର ଗୁମର ସବୁ ଖୋଲି ଯାଇଛି। କଣ ଗୁମର ଖୋଲି ଯାଇଛି କି ଆଉ କଣ ଗୁମର ଖୋଲିଛି ଏପର୍ଯ୍ୟନ୍ତ ତମେ ଜାଣିନ? ଶୁଣ ମୁଁ ବୁଝେଇକିରି କହୁଛି, ଏଇ ଗତ ପାଞ୍ଚ ବର୍ଷ ଭିତରେ ରକ୍ତହୀନତା ଶିଶୁ 19% ବଢିଛି। ମିଛ କଥାଟା ଗପି ହବନି ବୁଝିପାରିଲ? ଆବେ ଦେଖ ବା ମିଛ କଥା, ଆ ନିଜେ ତ ଆଜି ପର୍ଯ୍ୟନ୍ତ ମିଛ କଥା କହି କହିକି ଆସିଛନ୍ତି, ଆମେ ମିଛ କଥା କହିଲୁ? ଯାଉନ ଦେଖିବ ରିପୋର୍ଟ, ଯାଉ ଦେଖିବ। ଏବେ ସତ କଥା କହିଲା ବେଳକୁ ଆ ତମକୁ ମିଛ ଲାଗିବନି ଆଉ କ'ଣ? ଏ ମାଷ୍ଟ୍ରେ ତମେ କହିବ ଆମେ ମାନିଯିବୁ, ନା ମାନିଯିବୁ ଆଉ। ଶୁଣ ସରକାରୀ ଦଳୀୟ ଟୋକା ଓଡ଼ିଶାର 1 PC ଟୋକା ଜାଣିଛ ନା ନାଇଁ ବା? ସମସ୍ତେ ମତେ କଣ ଆରେ ଡାକନ୍ତି? ବାବୁଲା, ବାବୁଲା ଜେନା ଗେଲାରେ ମତେ ଡାକନ୍ତି ବାବୁଲା। ହଁ ହଁ ବୁଝିଲେ ହେଲା।